ଗତକାଲି ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ଲଘୁଚାପ ଫଳରେ ଲଗାଣ ବର୍ଷା ଲାଗି ରହିଥିଲା ଗତକାଲି ଏବଂ ଓଡ଼ିଶାର କାଲି ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ପର୍ଟିକୁଲାରଲି ମହାନଦୀ ବେସିନ୍ର ଉପର ମାନେ ଆମର ଯେଉଁ ଅଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏଇ ସବୁ ଜିଲ୍ଲାରେ, ସୋନପୁର, ବଲାଙ୍ଗୀର ଏଇ ସବୁ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି ଏବଂ ଏପରିକି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ 368 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ 6 ବ୍ଲକରେ ସେମିତି 200-300 ମିଲିମିଟର ବର୍ଷା ହୋଇଛି। ନବରଙ୍ଗପୁରର ଡାବୁ ଗାଁରେ 214, କୋଟପାଡ଼ରେ 293 ମିଲିମିଟର, ବାଲିଗୁଡ଼ାରେ 212, କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ 235, କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକରେ 203, କଲମପୁର ବ୍ଲକରେ 218। ତେଣୁ 200 ମିଲିମିଟରରୁ ଅଧିକ ବର୍ଷା 7 ବ୍ଲକରେ ରେକର୍ଡ କରାହୋଇଛି। ସେହିଭଳି 100 ମିଲିମିଟରରୁ ଅଧିକ ବର୍ଷା 100-200 ମିଲିମିଟର 51 ବ୍ଲକରେ ଏବଂ 50-100 ମିଲିମିଟର 73 ବ୍ଲକରେ ହୋଇଛି। ଦେଖନ୍ତୁ ତେଣୁ ପାଖାପାଖି 132-132 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି ଏବଂ ଏଇ ବର୍ଷା ଯଦି ଦେଖିବେ ସବୁଠୁ ଅଧିକ ବର୍ଷା 3 ବେସିନ୍ରେ ହୋଇଛି। ଗୋଟେ ହେଉଛି ଇନ୍ଦ୍ରାବତୀ ବେସିନ୍ରେ ହୋଇଛି, ଗୋଟିଏ ହେଉଛି ତେଲ ବେସିନ୍ରେ ହୋଇଛି, ଆଉ ଗୋଟେ ହେଲା ମହାନଦୀ ବେସିନ୍ରେ ହୋଇଛି। ସେହିଭଳି ଓଡ଼ିଶା ବାହାରେ ଛତିଶଗଡ଼ରେ ମଧ୍ୟ ଅପର ମହାନଦୀ ମହାନଦୀର ହୀରାକୁଦର ଉପର ମୁଣ୍ଡରେ ମଧ୍ୟ କାଲି ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି, ଯାହାଫଳରେ କାଲି ଆମେ ଯେଉଁଟା ଭାବୁଥିଲୁ 7 ଲକ୍ଷ କ୍ୟୁସେକ୍ ଇନ୍ଫ୍ଲୋ ହେବ ହୀରାକୁଦକୁ ତାହା ବର୍ତ୍ତମାନ ଅନେକାଂଶରେ ବଢ଼ିଯାଇଛି, ବର୍ତ୍ତମାନ 8.5 ହୋଇଗଲାଣି ଏବଂ ଆଶା କରୁ ଯାହା ଆକଳନରୁ ଜଣାପଡ଼ୁଛି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀମାନେ ସବୁ ବସିଛନ୍ତି, ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଇଞ୍ଜିନିୟରମାନେ, ହୀରାକୁଦ ଚିଫ୍ ଇଞ୍ଜିନିୟର ସମସ୍ତେ ଆକଳନ କରିକି ଯାହା ଜାଣୁଛନ୍ତି ଏଇ ହୀରାକୁଦକୁ ଇନ୍ଫ୍ଲୋ ମଧ୍ୟ ଆହୁରି ବଢ଼ିବ, ଆଶା କରାଯାଏ ତାହା 9 ଲକ୍ଷ କ୍ୟୁସେକ୍ରୁ ମଧ୍ୟ ବଢ଼ିପାରେ। ତା ସାଙ୍ଗକୁ କ'ଣ ହେଇଛି, ତେଲ ବେସିନ୍ ଯେଉଁଠାରୁ ଆମକୁ ତେଲ ନଦୀରେ ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳର କିଛି ଅଞ୍ଚଳରୁ ସେଠିକି ପାଣି ଆସେ, ସିଏ ଗତକାଲି 135,000 କ୍ୟୁସେକ୍ ଥିଲାବେଳେ ଆଜି ଅଲରେଡ଼ି 4 ଲକ୍ଷ କ୍ୟୁସେକ୍ ପାଖାପାଖି ପହଞ୍ଚିଲାଣି ଏବଂ ଯାହା ଆକଳନ କରାଯାଉଛି ତାହା 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯିବ। ତେଣୁ ଉପରମୁଣ୍ଡର ହୀରାକୁଦର ଉପରମୁଣ୍ଡରେ 9 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚିବାର ଆକଳନ ହେଉଛି। ଏପଟେ ତେଲରେ ପାଣି ବଢ଼ୁଛି।